ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ଅଂଶୁମାନ ସ୍ୱାଇଁ। ମୁଁ ହେଉଛି ଆଜି କବିତା ପାଠ କରୁନି। ଆଜି କେବଳ ଏତିକି କହୁଛି, ଆଜି ହେଉଛି ମୋ ବାପାଙ୍କର ଜନ୍ମଦିନ। ବାପାଙ୍କର ଜନ୍ମଦିନ ଆଜି କିନ୍ତୁ ସେଲିବ୍ରେସନ୍ ହେଉନାହିଁ, କାହିଁକିନା ଆମ ଗାଁର ଜଣେ ବଡ଼ ବାପା ମରିଯାଇଛନ୍ତି। ସିଏ ତାଙ୍କର ଦଶରାତ୍ର ଯାଇନାହିଁ, ଆଉ ମାନେ ଅଣସୁଧିଆ ଚାଲିଛି, ସେଥିପାଇଁ ଆମର ସେଲିବ୍ରେସନ୍ କରୁନୁ। ଏବେ ମୁଁ ବାପା ଏତିକି କେବଳ କହିବି ଭଗବାନଙ୍କୁ ଯେ ଭଗବାନ ଏଭଳି ବାପା ସବୁବେଳେ ପାଇଁ ମୋତେ ଦିଅନ୍ତୁ, ଜନ୍ମ ଜନ୍ମାନ୍ତର ପାଇଁ ଏଭଳି ବାପାଙ୍କର ପୁଅ ହେଇକି ମୁଁ ଜନ୍ମ ହୁଏ। ଆଉ ଏତିକି କହିବି ବାପାଙ୍କ ବିଷୟରେ, ବାପା ସବୁବେଳେ ପାଇଁ ସୁସ୍ଥ, ନିରୋଗ ଏବଂ ଦୀର୍ଘ ଜୀବନଯାପନ କରନ୍ତୁ। ଆଉ ଆଉ କ'ଣ କହିପାରିବି ମୁଁ ବାପାଙ୍କ ବିଷୟରେ? ବାପାଙ୍କର ଯେତେ ବର୍ଣ୍ଣନା କଲେ ବି, ତାଙ୍କ ଗୁଣଗାନ କଲେ ବି ସେ ସରିବନି। ତେଣୁ ତଥାପି ମୁଁ ଏତିକି କହୁଛି, ବାପା ହେଉଛି ଆମର ବହୁତ ପରିଶ୍ରମୀ ବାପା। ଛୋଟବେଳେ ଯେତେବେଳେ ମୁଁ ବହୁତ ଛୋଟ ହେଇଥିଲି, ସେତେବେଳେ ଆମେ ଗାଁରେ ଥିଲୁ। ଗାଁରେ ଥିଲୁ, ଗାଁରେ ଆସିଲୁ, ତାପରେ ତ ଆମେ 7 8 ବର୍ଷ କି 10 ବର୍ଷ ବେଳକୁ ଆମେ ଆସିଲୁ, ଭଦ୍ରକ ଆସିଲୁ। କିନ୍ତୁ ଯେତେବେଳେ ଆମେ ଗାଁରେ ଥିଲୁ, ସେତେବେଳେ ଆମେ ଗୁହାଳ ଥିଲା, ଗୁହାଳ ଥିଲା। ବାପା ଯେତେବେଳେ ଯିବେ ହେଉଛି ତାଙ୍କର କୋର୍ଟରେ, ତାଙ୍କର ସବୁବେଳେ କାମ ରୁହେ, ସେ କୋର୍ଟରେ ମୋହରିରେ ଅଛନ୍ତି। ସେ ହେଉଛି ଯେତେବେଳେ ଯିବେ କୋର୍ଟକୁ, ସେତେବେଳେ ଗାଈମାନଙ୍କୁ ମାନେ ପେଜ ତୋରାଣି ଦେଇକି ଯିବେ, ଆଉ ଯାହା ଘରର କାମ ଥିବ ତାକୁ ବି କରିବେ। କରିକି ପୁଣି ଆସିବେ ହେଉଛି 10ଟା ବେଳକୁ ଯାଏ, 10ଟା, ସକାଳ 10ଟାରୁ ଯାଇଥିବେ, ଯାଇକି ପୁଣି ଆସିବେ କେତେବେଳେ 7:30, କେତେବେଳେ 8ଟା, କେତେବେଳେ 10:30, କେତେବେଳେ 12ଟା। ଏମିତି ବି ଗୋଟେ ଗୋଟେ ଦିନ ହେଇଛି ଯେ ବାପାଙ୍କୁ ଯାହା ସକାଳୁ ଆମେମାନେ ଦେଖିଥିବୁ, ଆମେମାନେ ତ ଛୋଟ ହେଇଥିଲୁ, ଆଉ ରାତିରେ ଆସିଲା ବେଳେ ଆମେ ଶୋଇ ପଡ଼ିଥିବୁ। ତେଣୁ କ'ଣ କହିବା ବାପା ମାଆଙ୍କ, ବାପାଙ୍କ ବିଷୟରେ? ବାପା ଏବେ ବି ସେମିତି ପରିଶ୍ରମ କରୁଛନ୍ତି। ଅବଶ୍ୟ କାମ ଟିକେ କମିଲାଣି, କାରଣ ଇଣ୍ଟରନେଟ୍ ଯୁଗ ହେଲାଣି, ତ ଟିକେ କାମ କମିଲାଣି। ତଥାପି ଯେତେବେଳେ ଟିକେ ଫାଙ୍କା ପାଉଛନ୍ତି, କିଛି ନା କିଛି ଘରେ ହଉ କି ବାହାରେ ହଉ, କିଛି ନା କିଛି ତାଙ୍କର କରିଚାଲିଥିବେ। କ'ଣ ଆଉ କହିପାରିବି ମୁଁ? ଏବେ ବି ସୁଦ୍ଧା ବାଡ଼ିର, ଆମର ବାଡ଼ିର ଗଛ କିଛି ନହେଲେ ବାଡ଼ିରେ ଯାଇ ଗଛ ଲଗେଇବେ। ଆଉ କି ଆଉ ଯଦି ଗଛ ଲଗେଇ ସାରିଥିବେ, ଯଦି ତାପରେ କିଛି ଟିକେ କ'ଣ ସମୟ ମିଳିଲା, ଯାଇ କେଉଁଠି ପାଣି ଦେଇଦେବେ କରେ। ମୁଁ ସବୁବେଳେ ବାପାଙ୍କୁ କୁହେ, ବାପା ତମେ ମୋତେ କହୁନ, ମୁଁ ଟିକେ କରେ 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 ଟିକେ ତମକୁ ହେଲ୍ପ ସାହାଯ୍ୟ କରେ। ବାପା ତାଙ୍କର ଯେତେ କହିନେ, ବାପା ସବୁବେଳେ ସ୍ୱାଭିମାନ ହିସାବରେ ଚଳିବାକୁ ଚାହାନ୍ତି। ବାପା କାହାକୁ କେବେ ହଇରାଣ କରିବାକୁ ଚାହାନ୍ତିନି। ତେଣୁ କ'ଣ ଆଉ କହିପାରିବି? ଆଜି ମୁଁ ଏବେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ବାପା କି କି ଗଛ ସବୁ ବାଡ଼ିରେ ଲଗେଇଛନ୍ତି। ଏବେ ଆମେ ଚାଲନ୍ତୁ ତଳକୁ ଯିବା, ତଳେ ଯାଇକି ଗଛ ଦେଖିବା। ଏବେ ମୁଁ ତଳକୁ ଆସିଗଲି, ଆସିକି ଏବେ ଆପଣମାନଙ୍କୁ ଗଛ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମର ମନି ପ୍ଲାଣ୍ଟ ଗଛ, ଆଉ ତା ସେପଟୁ ଲାଗିଛି ଆମ୍ବ ଗଛ। ଏପଟେ ଆମର ଟିଅଲ, ଏଇଟା ହେଉଛି ଆମର ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ଏପଟେ ବି କି କି ଗଛ ସବୁ ଲାଗିଛି ମୁଁ ଜାଣିନି। ତା ସେପଟକୁ ହେଇ ପୋଇ ଗଛ, ଅମୃତଭଣ୍ଡା ଗଛ, ଏପଟେ ଏଇ ସାଇଡ଼୍ରେ ସବୁ ଆମର ଗେଣ୍ଡୁ ଗଛ ହେଇ ଲାଗିଛି କଡ଼େ କଡ଼େ। ତାପରେ ଏପଟକୁ ହେଉଛି ଲାଗିଛି ଏଇ ପିଆଜ ଗଛ, ପିଆଜ ଗଛ, ଆହୁରି ହେଉଛି ମୂଳା ଗଛ, ମୂଳା ଗଛ। ଏପଟେ ଏଇ ସୁଜୁନା ଶାଗ ଗଛ, ତା ହେଇ ସେପଟକୁ ଲାଗିଛି ଅଶୋକ ଫୁଲ ଗଛ, ମନ୍ଦାର ଗଛ, ଆଉ ଦୁଦୁରା ଫୁଲ ଗଛ। ତା ସେପଟକୁ ହେଇ ଲାଗିଛି ଆମ୍ବ ଗଛ ଆଉ ଗୋଟେ, ଆଉ ତା ସେପଟକୁ ଲାଗିଛି ପିଜୁଳି ଗଛ। ଏପଟେ ବି କି କି ଗଛ ସବୁ ଲାଗିଛି ମୁଁ ଜାଣିନି। ଏପଟକୁ ଏଇସବୁ କି କି ଗଛ ଲାଗିଛି। ଏଇ ଦେଖନ୍ତୁ, ଏଇ ଆମର ବାଇଗଣ ଗଛ, ବାଇଗଣ ଗଛ। ଏପଟେ ଏଇ କି ଶାଗ ଗଛ ସବୁ ଲଗେଇଛନ୍ତି। ଏପଟେ ଏଇ ଆଗରୁ ମଞ୍ଚା ଗଛ, ମଞ୍ଚା ଲଗେଇଥିଲେ। ତାପରେ ଏଇ ତୁଳସୀ ଗଛ। ଆମର ଏପଟେ ଚଉଁରା ଅଛି, ଆମର ତ ଚଉଁରାକୁ ବର୍ତ୍ତମାନ ଛୁଇଁବୁନୁ, କାହିଁକିନା ଆମର ଅଣସୁଧିଆ। ତେଣୁ ଏ ଦେଖନ୍ତୁ, ଏପଟେ ଆମର ଏଇ ମଲ୍ଲି ଫୁଲ ଗଛ, ମଲ୍ଲି ଫୁଲ। ଆଉ ଏପଟେ ହେଲା ଆମର ଲୁଗା ଏପଟେ ଶୁଖା ହେଇଛି। ଏପଟେ ତା ପଛକୁ ସୁଗନ୍ଧରାଜ ଗଛ, ସୁଗନ୍ଧରାଜ ଗୋଟେ ଫୁଲ ଅଛି। ତା ସେପଟକୁ ହେଲା ସେଇଟା ସୁଜୁନା ଫୁଲ ଗଛ। ଏଇଟା ଗୋଟେ କି ଗଛ କ'ଣ କିସ। ଏପଟା ହେଲା ଟଗର ଫୁଲ ଗଛ, କିନ୍ତୁ କଣ୍ଟା ପଡ଼ିଯାଇଛି, ଶୁଖିଯାଇଛି। ଏପଟ। ତାପରେ ହେଉଛି ଏଇପଟେ ଏଇ ତୁଳସୀ ଗଛ ଦେଖନ୍ତୁ, ଆମର ଆଉ ଗୋଟେ ତୁଳସୀ ଗଛ। ଏପଟେ ବି ଏଇ କି ଗଛ ସବୁ ଲାଗିଛି ଏଇଠି ଜାଣିନାହିଁ। ଏପଟେ ଏଇ ବେଲ ଗଛ, ବେଲ ଗଛ। ତା ସେପଟକୁ ଗୋଟେ ଆକାଶୀ ଗଛ, ତା ସେପଟୁ ହେଲା ନାଗେଶ୍ୱର ଚମ୍ପା ଗଛ, ବଡ଼ ବଡ଼ ଗଛ ସବୁ। ତା ସେପଟୁ ଆଉ ଗୋଟେ ବି ଲାଗିଛି ଆକାଶୀ ଗଛ, ଆକାଶୀ ଗଛ। ଆଉ ଆଉ ଲେମ୍ବୁ ଗଛ ବି ଏଇଟା, ଏଇ ଦେଖନ୍ତୁ ଆମ ଲେମ୍ବୁ ଗଛ, ଏଇଟା ଆମ ଲେମ୍ବୁ ଗଛ। ଏଇଟା ଆମର ଭେରସୁଙ୍ଗା ପତ୍ର ଗଛ। ଏଇ ଆମର କଦଳୀ ଗଛ କାନ୍ଦି ଗୋଟେ ହେଲାଣି, ଯାହାଦ୍ୱାରା ଢେରା ଦିଆହେଇଛି। ଆହୁରି ଆହୁରି ବି ଏଇ କଦଳୀ ଗଛ। ସୋ ଗାଇଜ୍, ଆମର ଏମିତି ଏମିତି ସବୁ କେତେ କେତେ ଗଛ ସବୁ ଲାଗିଛି। ତେଣୁ ଆପଣମାନେ ତ ସବୁ ଦେଖିଲେ। ଆପଣମାନେ ଭିଡ଼ିଓଟିକୁ ଦେଖି ସାରିକି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଏତିକି କାମନା ମୁଁ କରୁଛି। ରଖୁଛି, ନମସ୍କାର।